ଲେଟ୍ କରିବେନି ଖାଇବା, ଦେଖନ୍ତୁ ପୁରା ଡିଲିସିୟସ୍ ଡିଲିସିୟସ୍ ଖାଇବା ଆସି ପହଞ୍ଚିଯାଇଛି। ଚିଙ୍ଗୁଡ଼ି ଏଇଟା ଦେଖନ୍ତୁ ମୋଟା ମୋଟା ଡାଲି ଭାଇ, ଆକୁ କହନ୍ତି ଡାଲି। ମୁଁ ଭାବୁଥିଲି ଏଇଟା ଖାଲି ସୋ ପାଇଁ ରଖାଯାଇଛି, କିନ୍ତୁ ଆଦେହରେ ପ୍ୟାଣ୍ଟ ଅଛି। ନମସ୍କାର ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଅଛନ୍ତି। ଆଉ ଗୋଟେ ପ୍ରେସ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ଆଉ ରବିବାରରେ ଆମେମାନେ ଯାଉଛୁ ଗୋଟେ ବଢ଼ିଆ ସ୍ପେଶାଲ ଜାଗାକୁ, ପରୀର ମୋର ପ୍ରିୟର। ଆଉ ସେ ଜାଗାରେ ମୁଁ ବହୁତ ଥର ଖାଇଛି, ଆଉ ଯେତେବେଳେ ମୁଁ ଅଫିସରେ କାମ କରୁଥିଲି, ଆଉ ଖାସ କରି ଯେତେବେଳେ ମୁଁ ପୁରୀ ଯାଏ କାମରେ, ସେତେବେଳେ ମୁଁ ସେଠି ଯାଇ ଖାଇକି ଯାଏ। ଆଉ ବହୁତ ବର୍ଷର ହୋଟେଲ, ମାନେ ପାଖାପାଖି 50-60 ବର୍ଷର ହୋଟେଲ, ଆଉ ପିପିଲର ବହୁତ ଫେମସ୍ ହୋଟେଲ। ଭିଡ଼ିଓ ଦେଖିବା ପାଇବେନି, କାରଣ କିଏ ଜାଣିନଥିବେ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ତା ବିଷୟରେ, ଯେଉଁମାନେ ଖାଇବା ଲୋକ ସିଏ ଜାଣିଥିବେ ସେ ହୋଟେଲରେ କେମିତି କ'ଣ ଖାଇବା ମିଳେ। କିନ୍ତୁ ବହୁତ ଦିନ ହେଲା ମୁଁ ଖାଇନି, ଆଜି କିନ୍ତୁ ଯିବି, କେମିତି କ'ଣ ଲାଗୁଛି ସେଭଳିଆ ଟେଷ୍ଟ ଅଛି ଆମେ ନିଶ୍ଚୟ ଆପଣଙ୍କୁ ଜଣେଇବି। ଠିକ୍ ଅଛି, ପରେ ତୁ ଯିବୁ ନା ଯିବୁନୁ? ମୋ ନା ତୁ ଯିବୁନୁ, ଥାଉ। ହଁ ହଁ, ଠିକ୍ ଅଛି, ହଁ ଯାଉ ଯିବୁ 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 ଯିବୁ। ତ ସକାଳ ସକାଳ ଆମେ ସବୁ ରେଡ଼ି ହେଇଛୁ, ଗୋଟେ ଚଢ଼େଇଟା ଆସିକି ଏଠି ପାଣି ପିଉଥିଲା, ଏସି ପାଣିଟା ପଡ଼ୁଛି, ସେ ପାଣି ପିଉଛୁ। ଏଇଠି ଗୋଟେ ଗିନା ଭଳିଆ ରଖିଦେବା ଆମେ, ହେଲା? ଛୋଟ ଗିନାଟେ ବାହାର ରଖିଲେ ସେ ଆସି ପିଇବ। ପ୍ରିୟା ଗୋଟେ ମଗେଇଥିଲା ଗୋଟେ ଅନଲାଇନ୍ରେ, ସେଇଟା ଆସି ପହଞ୍ଚିଯାଇଛି। ପୋଷ୍ଟ ପ୍ଲାଷ୍ଟିକର ମୁଁ ଡବା ମଗେଇ ଦେଇଛି, ଏୟାର ଟାଇଟ୍ ଡବା, କାହିଁକିନା ଯାହାର ଯେଉଁମାନଙ୍କର ବି ଛୋଟ କିଚେନ୍ ଅଛି, ତ ଏଇ ଡବା ଗୁଡ଼ାକ ଭଲ, ମାନେ ରଖିବା ପାଇଁ ବହୁତ ବଢ଼ିଆ ହେବ, ଏୟାର ଟାଇଟ୍ ବି ହେବ, ବହୁତ ସୁନ୍ଦର ବି ଦେଖା ହେବ ଥାକରେ ଥୋଇବା ପାଇଁ। ତ ମୁଁ ଦେଖିଥିଲି, ମୋତେ ଭଲ ଲାଗିଲା। ତିନିଟା ସେଟ୍ ଆସୁଛି ନା? ତିନିଟା ନାହିଁ, ତିନିଟା ଆସୁଛି, କିନ୍ତୁ ଅଲଗା ଅଲଗା କ'ଣ କହିଲ ଯେଉଁ ସାଇଜ୍ର ଆସୁଛି। ପୋଷ୍ଟର ପ୍ଲାଷ୍ଟିକ୍ ୱେୟାର ସ୍ନାପ୍ ଲକ୍ ଷ୍ଟୋରେଜ୍ କଣ୍ଟେନର, ସ୍ନାପ୍ ଲକ୍ ଏଗୁଡ଼ା ନୁହେଁ କି? ଏୟାର ଟାଇଟ୍, ଲକ୍ ଫିଟ୍, ଷ୍ଟାକେବୁଲ, ସେଫ୍ ସ୍ପେସ୍, ଅନ୍ବ୍ରେକେବୁଲ, ଫୁଡ଼୍ ଗ୍ରେଡ୍ ପ୍ଲାଷ୍ଟିକ୍, ଆଉ ଏଇଟା ହେଉଛି BPA ଫ୍ରି। ଆର ତିନିଟା ସାଇଜ୍ ଆସୁଛି, ଦେଖନ୍ତୁ 500 ml ଗୋଟେ, 1000 ml ଗୋଟେ, 1500 ml ଗୋଟେ, ଏଇଟା ହେଉଛି 1000 ml ବାଲା। 1000 ml ତିନିଟା ପ୍ରିୟ ମଗେଇଥିଲା ଆଉ, ଏଥିରୁ ଗୋଟେ ମୁଁ ଭାବିଛି ମୋ ଗାଡ଼ିରେ ରଖିବି, କାହିଁକିନା ଏଥିରେ ତରକାରୀ ଫରକାରୀ ବି ଆପଣ ଆଣିପାରିବେ। ଏଇଟା ପୁରା ଏୟାର ଟାଇଟ୍ ରହୁଛି ନା, ଲିକ୍ ହେବନି, ପାଣି ଫାଣି ପୁରେଇଲେ ବି ଲିକ୍ ହେବନି। ଗୋଟେ କାର୍ ଭିତରେ ରଖିବି, କ'ଣ ଗୋଟେ ଯାଉଛି, କେଉଁଠି ଗୋଟେ ଚିକେନ୍ ଫ୍ରେଣ୍ଡ ରୋଷେଇ ହେଲା କି ଡାଲମା ଗୋଟେ ହେଲା, ଆଦରେ ପୁରେଇକି ନେଇକି ଆସିବି ଆଉ। ଦେଖନ୍ତୁ ପାଣି ବସିଛି, ଜମା ପାଣି ଲିକ୍ ହେବାର ଚାନ୍ସ ନାହିଁ, କ୍ୱାଲିଟି ଭଲ ଅଛି। ମାନେ ତ ତମେ ପ୍ଲସ୍ ପଏଣ୍ଟ କହିଦେଲ ଯାହା ଲେଖା ହେଇଥିଲା, ଆହୁରି ଗୋଟେ ମାନେ ଅର୍ଗାନାଇଜ୍ ମ୍ୟାନର୍ରେ କିଚେନ୍ ରଖିହେବ, ତାପରେ କୌଣସି ଜିନିଷ ସିପିବନି, ଆର୍ ଯିବନି କି ସିପିବନି, ଆଉ ଷ୍ଟାଇଲିଷ୍ଟ ବି ଲାଗିବ କିଚେନ୍ରେ ସବୁ ରଖିଲେ, ସେଥିପାଇଁ ମଗେଇ ଦେଇଥିଲି ଆଉ। ଆଉ ଖାସ୍ କଥା ହେଉଛି ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ। ଯଦି ଆପଣମାନଙ୍କର ଦରକାର ଅଛି କିଚେନ୍ ପାଇଁ, ଆଉ ଯଦି ମଗାଇଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ମଗେଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଲେଟ୍ କରିବାନି, ବାହାରିବା ଡାଡ ପିପିଲକୁ। ସେ ନେଇଗଲାଣି, କହିଲେ ମୁଁ ବୁଲିବାକୁ ନେଇକି ଯିବି ଧରିକି। ଆଜି ପିପିଲ ଟୋଲଗେଟ୍ ପାଖରେ କେତେ ଭିଡ଼ ଦେଖନ୍ତୁ, ଆଜି ପୁରୀ ସବୁ ଯାଉଥିବେ, ଆଉ ସଣ୍ଡେଟା ଆଉ ଏଇଠୁ ସିଧା ଗଲେ କ'ଣ ପୁରୀ, ଏଇଠୁ ପିପିଲକୁ ଫିଟିଛି ରୋଡ଼ଟା, ଏଇ ଡାହାଣ ପଟୁ ଯିବା ୱେ ଟୁ ପିପିଲ। ଆସିଗଲେ ପିପିଲି। ହଁ, ତ ଫାଇନାଲ ଦେଖନ୍ତୁ ଆସିକି ଆମେ ପହଞ୍ଚିଯାଇଛୁ ଶ୍ରୀହରି ହୋଟେଲ, ଶ୍ରୀହରି ଆଣ୍ଡ ରେଷ୍ଟୁରାଣ୍ଟ। ଆରେ ବନ୍ଦ ଅଛି ଆଜି, ବାଇ। ତ ସେମାନେ ବ୍ୟାଡ୍ ଲକ୍ କ'ଣ, ଆକ୍ଚୁଆଲି କିଛିଟା ପ୍ରୋବ୍ଲେମ୍ ଯୋଗୁଁ ତାଙ୍କ ହୋଟେଲ ଏବେ ବନ୍ଦ ଅଛି, ଯେହେତୁ ଆମେ ଆସିଛୁ ଏଇ ପାଖାପାଖି, ଆଉ ଦେଖୁଛୁ ଏଇ କୌଣସି ହୋଟେଲରେ କ'ଣ ଗୋଟେ ଖାଇଦେଇଯିବୁ, ନହେଲେ ବିଦେଶୀ ପଳେଇବୁ। ପ୍ରିୟା ତ ଯାଇନି ବିଦେଶୀ, କାରଣ ସେଠି ଖାଇବା ପୁରା ନମ୍ବର। ତ ଆମେମାନେ ଯାଉଛୁ ଏବେ ବିଦେଶୀ ଢାବା, ଆଉ ଦେଖନ୍ତୁ ପୁରା ଗାଁ ରୋଡ଼ରେ ଆମେ ଯିବା ବଡ଼ଙ୍ଗା। ଦେଖନ୍ତୁ ବିଦେଶୀ ଆସିଗଲା, ମୁଁ ଯେବେ ଆସିଥିଲି ବର୍ଷା ଦିନ ଆସିଥିଲି, ସେପଟେ ପୁରା ଫସଲ ହେଇଥିଲା, ଏବେ ପୁରା ସବୁ ମାଟି ମାଟି ଦେଖାଯାଉଛି ଆଉ। ବିଦେଶୀ ହୋଟେଲ ଆଣ୍ଡ ଲଜ୍ ଯାହା କୁହ, ତେଲ ପଛେ ପଡ଼ୁ ଖାଇବା ଭାଇ ଭୋପାଲ। ଆସିଗଲେ ପ୍ରିୟା, ଯେହେତୁ ଆସିନି ବୋଲି ତୁ ଚାଲ ଯିବା ଆଜି ସେଇଠି ଖାଇକି ଆସିବା। ଆରେ ପରି କ'ଣ ହେଲା? ଆରେ ପରି କାଇଁ, ପରି କାଇଁ ସେପଟେ ବିନା ଆସି, ଏପଟେ ଏସି ଆଉ, ଏଇଠି ବସ ପଡ଼ିବା, ମୁଁ ଏପଟେ ବସିବି, ତୁ ପଡ଼ିଯା ଲାଇଟ୍ ଆଡ଼େ ପଡ଼ିବ। ହଁ, ତୁ ସେମିତି ତୋ ମୁଣ୍ଡ ବାଜିବ ଗ୍ଲାସ୍ରେ, ଖାଲି ମାଛ ଦୁଇ ପିସ୍ ପେଟି ପିସ୍ ଭଜା ନେଇ ଆସିବେ ଛୁଆ ଖାଇବ। ତ ଦେଖନ୍ତୁ ଆସି ପହଞ୍ଚିଯାଇଛି ଆମର ରୋଷ୍ଟେଡ଼ ପାମ୍ପଡ଼ ହୁଏ ତ, ସାଲାଡ଼। ହଁ, ଏଇଟା ସାଲାଡ଼ଟା, ନେ ପାମ୍ପଡ଼ଟି ଖାଇଦେ, ନେ ପାମ୍ପଡ଼ଟି ଖାଇଦେ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ନଉନୁ ଏଇଟା ଲଙ୍କା ରୋଷ୍ଟେଡ଼ ପାମ୍ପଡ଼ ସହିତ ଟିକେ ପିଆଜ। ଆମେ ଅର୍ଡ଼ର କରୁଛୁ ମଟନ, ରୂପଚାନ୍ଦି ମାଛ ନାହିଁ,
ତା'ହେଲେ ଚିଙ୍ଗୁଡ଼ି ମଗଉଛୁ ମଟନ୍ ମିଲ୍ ତା'ହେଲେ ଚିଙ୍ଗୁଡ଼ି ଆଉ ତ ଇଏ ଆସି ପହଞ୍ଚିଲା ଆମର ମଟନ୍ ବା ଡିଲିସିୟସ୍ ମଟନ୍ ତା ବଟର ଗୋଟେ ଆଳୁ ପିସ୍ ଗୋଟେ ଗୋଟେ ଆଉ ପରେ ଆସିଲା ମାଛ ଭଜା ନା କ'ଣ ପରି ତ ଲେଟ୍ କରିବାନି ଖାଇବା ଦେଖନ୍ତୁ ପୁରା ଡିଲିସିୟସ୍ ଡିଲିସିୟସ୍ ଖାଇବା ଆସି ପହଞ୍ଚିଯାଇଛି ଚିଙ୍ଗୁଡ଼ି ଏଇଟା ଦେଖନ୍ତୁ ମୋଟା ମୋଟା ଡାଲି ଭାଇ ଆକୁ କହନ୍ତି ଡାଲି ଡାଲି ଦେଖିଲେ ଛୁଙ୍କଟା ଯେଉଁଭଳିଆ ହେଇଛି ପୁରା ପରଫେକ୍ଟ ପୁରା ମସ୍ତ ଡାଲି ରାଇସ୍ କ୍ୱାଲିଟି ପୁରା ମସ୍ତ ଦେଖିକି ଯେଉଁ ଜିନିଷଟାକୁ ମାନେ ଆଶା ଆସିଯାଏ ନା ଲୋଭ ଆସିଯାଏ ସେ ଖାଇବା 100% ଭଲ ହେଇଥିବ ନା କହୁନୁ ଆଉ ମଟନ୍ ଭାଇ କ'ଣ କହିବି ବାସ୍ନା ଭାଇ ମୁଁ ସମ୍ଭାଳି ପାରୁନି ଉଡ଼େଇ ସାରିଲେ ତୋର କଥାଟା ଖାଇଲି କେମିତି ଲାଗୁଛି ଏଠି ହାପୁଡ଼ିବ ବାସ୍ନା କ'ଣ କେମିତି ରାଗ ଅଛି କି ହଁ ମୁଁ ଆଗରୁ ଏଠି ମଟନ୍ ଖାଇନଥିଲି ଗୋଟେ ଭିଡ଼ିଓ ଦେଖିଥିବି ଆଜି ମଟନ୍ ଟ୍ରାଏ କରିଦେବା ମାନେ କହିଲୁ ବା ଭାତ ଡାଲି ଯେଉଁଭଳିଆ ହେଇନି ଆଉ ବି ଦରକାର ନାହିଁ ଖାଲି ଭାତ ଡାଲି ହିଁ ଖାଇଦେବେ ଭଜା ସହିତ କ'ଣ ହେବି କୁହ କିନ୍ତୁ ଭୋଜିରେ ଲାଗେନି ଯେଉଁଭଳିଆ ଲାଗୁଛି ନା ମିଠା ମିଠା ଘରେ ଯିଏ କିଛି ବି ମାନେ ଗରମ ମସଲା ଗୋଟା ମସଲା ୟୁଜ୍ କରୁନଥିବେ ନର୍ମାଲ ଯେମିତି ରୋଷେଇ ହୁଏ ସେମିତି ତା ଦେହରେ ଟିକେ ଆଡ୍ କରିଦିଅନ୍ତୁ ଯେଉଁ ଗୋଟା ମସଲା ଏଠି ପକେଇଛନ୍ତି ତ ଟିକେ ଚର୍ବି ମୋଷ୍ଟ ହେଲେ ଟିକେ ଝୋଳ ଓହୋ ଝୋଳଟା ଦେଖନ୍ତୁ ଆକୁ କୁହନ୍ତୁ ପୁରା କଷା ଟାଇପ୍ ରହିଛି ଆଉ ମାନେ କରିଟା କିନ୍ତୁ କଷା ଟାଇପ୍ ରହିଛି ମସଲା ପୁରା ପରଫେକ୍ଟ ତା ସହିତ ଗୋଟେ ବଡ଼ ପିସ୍ ଆଳୁ ଅଛି ଗୋଳେଇ ଦେବା ଭଲରେ ଏଇଟା କୁହନ୍ତି ମୁସ୍କିଲ ବାଇଟ୍ ହେଇଯାଉ କିଛି ସାଲାଡ଼ ଫାଲାଡ଼ କିଛି ଦରକାର ଭାଇ ଆକୁ କହନ୍ତି ମଟନ୍ ରୋଷେଇ ହେଲା ଆକୁ କହନ୍ତି ମଟନ୍ ରୋଷେଇ ତେଲ ଖର୍ଚ୍ଚ କରି ଆସିବେ ବାଧି ହେଉନି ଟେଷ୍ଟରେ ବିଲକୁଲ କମ୍ପ୍ରୋମାଇଜ୍ ନାହିଁ ସବୁ ଟେଷ୍ଟ ଭଲ ଅଛି ମୁଁ ଯେତିକି ଖାଇଲିଣି ରାଗ ଟିକେ ଖାଇଲା ବେଳେ ସୁସ୍ ହବା ଅଧିକା ଟିକେ ମୋ ପାଖକୁ ବୋନ୍ ବାଲା ପିସ୍ ଆସିଥିଲା ତ ମୁଁ ଟିକେ ଏବେ ଟିକେ କହିକି ଏକ୍ସଟ୍ରା ଗ୍ରେଭି ତା ତ ୱିଦାଉଟ୍ ବୋନ୍ ବାଲା ପିସ୍ ଆଣିଛି ଆଉ ସେ କ୍ୱାଲିଟି ଅଛି ବହୁତ ବଢ଼ିଆ କ୍ୱାଲିଟି ବାସ୍ ବାସ୍ ସେତି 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 ଭାଇ ସେତି ଧନ୍ୟବାଦ ମାନେ ଆପଣଙ୍କ ନାଁଟା କ'ଣ ରାଜୁ ଭାଇ ବଢ଼ିଆ ରାଜୁ ଭାଇ ଆମକୁ ପୁରା ବଢ଼ିଆରେ ଦେଲେ ଖାଇବା ପାଇଁ ଦେଖନ୍ତୁ ଗାଡ଼ି ଲାଗିଗଲା ସବୁ ଟାଇମ୍ ହେଇଗଲା ନା ଗାଡ଼ି ସବୁ ଲାଗିଗଲା ଚାଲନ୍ତୁ ଯିବା 3 hours later ତ ସେମାନେ ଟାଇମ୍ ହେଇଗଲାଣି ପାଖାପାଖି କେତେଟା 6 ହେଇଗଲାଣି 6 ହେଇନି 6 ହବ ସନ୍ଧ୍ୟା ହେଇଗଲାଣି ଆଉ ପରିପ୍ରିୟାକୁ ଛାଡ଼ିଦେଇଛି ସେପଟ ଘରେ ବୋଉ ପାଖରେ ଆଉ ମୁଁ ଟିକେ ଏବେ ଯାଉଛି ମୋ ପାଇଁ କିଛିଟା ଜିନିଷ କିଣିବାର ଅଛି ମାନେ ଡ୍ରେସ୍ ଜିନିଷ ତ କିଣାକିଣି କରିକି ଆସିବି ଆଉ ଆଉ ଗୋଟେ କଥା ହେଲା ମଟନ୍ଟା କେମିତି ଲାଗୁଥିଲା ମୁଁ ଏଇଟା ଭୁଲି ଯାଇଛି ମାନେ କହିବାର କାହିଁକିନା ଆମ ଘରକୁ ଟିକେ କୁଣିଆ ଆସିବି ତ ମୋତେ ଜଲ୍ଦି ଜଲ୍ଦି ଆସି ରିଟର୍ନ କରିବାକୁ ପଡ଼ିଲା 170 ମାନେ ଥିଲା ବଢ଼ିଆ କ୍ୱାଲିଟି ଭାତ ଥିଲା ଡାଲି ଥିଲା ମଟନ୍ ଥିଲା 4 ଆଳୁ ଝୋଳ ତା ସହିତ ଭଜା ତା ସହିତ ଫେରେ ସାଲାଡ଼ ମାନେ ଭାବନ୍ତୁ ଆଉ ଚିଙ୍ଗୁଡ଼ିଟା ହେଲା କେତେ କହିଲେ 150 ବଡ଼ ବଡ଼ ସାଇଜ୍ 3 ତା ଗ୍ରେଭି ପୁରା ଡିଫରେଣ୍ଟ ଭୋପାଲ ମଜା ଆସିଗଲା ମୁଁ ଏବେ ଯାଉଛି ନୋ ଡାଉଟ୍କୁ ନୋ ଡାଉଟ୍ ତ ଆପଣମାନେ ଜାଣିଥିବେ ନୋ ଡାଉଟ୍ ଭାଇ ଛୋଟବେଳେ ମୁଁ ଏତେ ସାରା ଜିନିଷ ଏଠି କିଣିଛି ପ୍ୟାଣ୍ଟ ସାର୍ଟ ମାନେ ବହୁତ ସାରା କିଣିଛି ହେଲା ଛୋଟବେଳେ ଗୋଟେ ମେମୋରି କହିଗଲେ ଚଳେ କାହିଁକିନା କମ୍ ପଇସାରେ ଆମକୁ ଯେହେତୁ ଭାଇ ଛୋଟବେଳେ ଏତେ ପଇସା ମିଳୁନଥିଲା ପକେଟ୍ ମନି ବହୁତ କମ୍ ଥିଲା ତ ସେତେବେଳେ ଆମେ ସମସ୍ତେ ଟ୍ରାଏ କରୁଥିଲୁ ଯେମିତି କମ୍ ପଇସାରେ ଏମିତି ଭଲ ଜିନିଷ ହେବ ତ ସେଇଭଳିଆ ଆଉ ଦେଖନ୍ତୁ ନୋ ଡାଉଟ୍ ଆଉ ପୁରା 2 ଫ୍ଲୋର୍ ନେଇ ହେଇନ୍ତି ଆଉ ତଳ ଗୋଟେ ଉପର ଗୋଟେ ଆଉ ନମସ୍କାର ନମସ୍କାର ଅଛନ୍ତି ଭାଇ ଭାଇ ଗୋଟେ ଭିଡ଼ିଓ ଛାଡ଼ିଦେଲି ତ ମୁଁ କହିଲି କ'ଣ କାର୍ଗୋ ଫାର୍ଗୋ ଆସି ପହଞ୍ଚି ଭଲ ଭଲ କଲେକ୍ସନ୍ ଦେଖୁଥିଲି ଗୋଟେ ବଢ଼ିଆ ହେଇଛି ଆରେ ସାଇଜ୍ ହବ ଆମର ମସ୍ତ ହେଇଛି ଚେନ୍ ଖରାପ ହୁଅନ୍ତି ଏଇ କଲର୍ଟା ଦରକାର ମୋର ୟେଲୋ ୟେଲୋ ପୁରା ଭଲ ଲାଗିବ ଯେ ଆ ପାଇଁ ପୁରା ମାନେ ସେଇଭଳିଆ ଦରକାର ଡ୍ରେସ୍ ହ୍ୱାଇଟ୍ଟା ଭଲ ଲାଗିବ ତ ନାଇଁ କି ବ୍ଲାକ୍ଟା ଆଉ ଗୋଟେ ଭଲ ବ୍ଲାକ୍ ଦେଖିଲେ ଅଲଗା କିଛି ଅଛି ଦେଖନ୍ତୁ କେତେ ସାରା କଲେକ୍ସନ୍ ଅଛି ଖାଲି ଜିନ୍ସ ହିଁ ଜିନ୍ସ ଏପଟେ ସବୁ ଚିନ୍ନସ୍ କାର୍ଗୋ ସବୁ କିଛି ଆଉ ଜିନ୍ସର ପୁରା ଅଲଗା ପୁରା କଲେକ୍ସନ୍ ଏପଟେ ସବୁ ସାର୍ଟ ରହୁଛି ଟି ସାର୍ଟ ଉପରୁ ଯାଇକି ଟିକେ ଦେଖିବା କ'ଣ କଲେକ୍ସନ୍ ଅଛି ଆଉ ବଢ଼ିଆ ଡିଜାଇନ୍ କରୁଛନ୍ତି ପୁରା ନଙ୍ଗା ନଙ୍ଗା ଟି ସାର୍ଟ ଅଛି ଭାଇ
ଭାଇ ଆମର ଏଠି ଅଛନ୍ତି ସୁଜିତ ଭାଇ ଭଲ ଅଛ ଭାଇ ଆସିଛି ଭଲ କଲେକ୍ସନ ନା ନାଇଁ ନାଇଁ ମୁଁ ଦେଖିଲି ଭଲ କଲେକ୍ସନ କିନ୍ତୁ ଅଛି ମସ୍ତ କଲେକ୍ସନ ଭାଇଙ୍କର ଗୋଟେ ଭିଡ଼ିଓ ବି ମୁଁ ଡେଡିକେଟେଡ୍ ବନେଇଥିଲି ଠିକ୍ ଅଛି ଯଦି କହିବେ ଆଉ ଗୋଟେ ଡେଡିକେଟେଡ୍ ବନେଇବା କିନ୍ତୁ ଏବେ ପାଇଁ ତ ଏବେ ବନେଇ ପାରିବିନି କାରଣ ମୋ ପାଇଁ ନିଜ ପାଇଁ ନବା ଆସିଛି ଗୋଟେ ଦେଖିଲି ଭାଇ ଯେଉଁ କାର୍ଗୋଟା ଯେଉଁ କାଲି ଗୋଟେ ପୋଷ୍ଟ କରିଥିଲେ କି ଯେଉଁ ଆପଣ ଯେଉଁ ଅଛି ପେଜ୍ଟା କ'ଣ ନାଁଟା ନୋ ଡାଉଟ୍ ଅଛି ସୁଜିତ ସାହୁ ନାଁରେ ବି ଫେସବୁକ୍ରେ ଅଛି ତମେ ଯଦି ତାକୁ ସବସ୍କ୍ରାଇବ୍ ହଉ ତାହେଲେ ମୁଁ ଗୋଟେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ସେଠି ଯାଇକି ଫଲୋ କରିପାରିବେ କିଛି ଯଦି ନୂଆ କଲେକ୍ସନ ଆସୁଛି ଭାଇ ଏଇଟା ଦେଖି ସେୟାର କରିବେ ଆପଣଙ୍କୁ ଭଲ ଲାଗିବ ତ ଡାଇରେକ୍ଟ ଆସିକି ଦେଖିବେ ଆଉ କ'ଣ ଘରେ ରହିକି ଦେଖିଦେବେ ଯେଉଁଟା ଦରକାର ଆସିକି ନେଇଯିବେ ଏଠୁ କାମ ଖତମ ନା କ'ଣ ଆଜିକାଲି କିଏ ତଳେ ଆସିବ ଦେଖିଥିଲେ ହଁ ଭାଇ ଭଲ ଅଛି ପଳାଇ ଆସ ତ ସେଇଟା ହେଲା କଥା ଆଉ ବଡ଼ ବଡ଼ ଦେଖନ୍ତୁ କଲେକ୍ସନ ଅଛି ତଳେ ତ ଦେଖିଲେ ଟି ସାର୍ଟ ତଳେ ଥିଲା ସାର୍ଟ ଥିଲା ଆଉ ତା ସହିତ ଜିନ୍ସ ଥିଲା ଆଉ ଚିନ୍ନସ୍ କାର୍ଗୋ ସବୁ ତଳେ ଏବେ ସବୁ ଟି ସାର୍ଟ ଦେଖନ୍ତୁ ଫୁଲ୍ ସ୍ଲିଭ୍ ସର୍ଟ ସ୍ଲିଭ୍ ଅଛି ସବୁ କିଛି ଅଛି ଆଉ ଗୋଟେ ଭଲ କଲେକ୍ସନ ଭାଇ ଗୋଟେ ସ୍ପୋର୍ଟସ୍ ଦେଉନ ଟିକେ ଜିମ୍ ଫିମ୍ ଯାଉଛ ଏବେ ହଁ ଟିକେ ନୂଆ ନୂଆ ଷ୍ଟାର୍ଟ ହେଉଛି ଫେରେ ବନ୍ଦ ହେଇଯାଉଛି ନାଇଁ ହାତ ପୁରା ଲାଇକ୍ରେ ନାଇଁ ଏଇଟା କେତେ କ'ଣ ଆସୁଛି ପ୍ରାଇସ୍ 400 ଅଛି 400 ଷ୍ଟାର୍ଟ 450 350 ବଢ଼ିଆ ହେଇଛି କପଡ଼ାଟା ପୁରା ମସ୍ତ ଦେଖନ୍ତୁ ଜାଣିପାରୁଥିବ ଦେଖିକି ନା ଭାଇ ତଖନ ମୁଁ ପାଣି ମଧ୍ୟ ମୁଁ ପାଣି ନେଇଛି ପାଣି ଟିକେ ମାରିଦିଅ ଟିକେ ମାରିଦିଅ ପିଲାଟା ଖୁସିରେ ଆପଣ ଦେଖନ୍ତୁ କଲେକ୍ସନ ଖାଲି ଦେଖନ୍ତୁ ବଡ଼ ଏଟା କଲେକ୍ସନ ଆଉ ଖାସ୍ କଥା ହେଉଛି ନୋ ଡାଉଟ୍ଟା ମୁଁ କହିଲି ମାନେ ଆମେ ଛୋଟବେଳେ ସବୁ ନୋ ଡାଉଟ୍କୁ ଯାଉ କିଣିବା ପାଇଁ ହେଲା ସେତେବେଳେ ତ ମୁଁ ସୁଜିତାଙ୍କୁ ଚିହ୍ନଥିଲି ଏବେ ବ୍ଲଗ୍ ଦ୍ୱାରା ସୁଜିତା ମୋତେ ଚିହ୍ନି ହେଲାଣି କିନ୍ତୁ ସେତେବେଳେ ମୁଁ ଚିହ୍ନଥିଲି ଆମେ ଯାଉ ମାନେ ଭିଡ଼ ମାନେ ଅଲଗା ପ୍ରକାର ହୁଏ ସେତେବେଳେ ହେଲା ଗୋଟେ ଟ୍ରାଏଲ୍ ରୁମ୍ ଥିବ ସେତେ ମାନେ ମୋର ମନେ ଅଛି ଗୋଟେ ଟ୍ରାଏଲ୍ ରୁମ୍ ଥିବ ଲୋକମାନେ ବାହାରେ ଟ୍ରାଏଲ୍ କରୁଥିବେ ଏଇଠି ପୁରା କ'ଣ କହିଲେ ଏଇଟା କହିବାକୁ ଗଲେ ପୁରା ବଡ଼ ଷ୍ଟୋର୍ଟା ଖୋଲିଛନ୍ତି ଭାଇ ମାନେ ବହୁତ ସାରା କଲେକ୍ସନ ଏଇଠି ଗୋଟେ ଜାଗାରେ ପାଇଯିବେ କ'ଣ ଯିବା ଦରକାର ନାହିଁ ଥରେ ଆସିକି ଭିଜିଟ୍ କରନ୍ତୁ ଆମେ ଜାଣିପାରିବେ ମୁଁ କ'ଣଟା କହୁଛି ଆଉ ପ୍ରାଇସ୍ ବହୁତ ବଢ଼ିଆ ଯେମିତି ଦେଖିଲେ ଏଇଟା 450 ଏଇଭଳିଆ ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ ପ୍ରାଇସ୍ ମାନେ କହନ୍ତିନି ଯେଉଁ ଗୋଟେ ବ୍ରାଣ୍ଡ କିଣିବା ଯାହା ଏଇଟା ଆକ୍ଚୁଆଲି କପି ଭାଇ ଠିକ୍ ନା ନାହିଁ ଏଇଟା କପି ଏଇଟା ଓରିଜିନାଲ୍ ନୁହଁ ଖୋଲା କଥା ଏଇଟା ଓରିଜିନାଲ୍ ନୁହଁ କିନ୍ତୁ କପିରେ ବି କ୍ୱାଲିଟି ବାଲା କପି ଅଛି ତ ଏଇଟା ହେଉଛି ସେଇଟା ଆଉ ମସ୍ତ ହେଇଛି କଲର୍ଟା ଦେଖନ୍ତୁ ଡବଲ ଏକ୍ସେଲ କିଛି ଅଛି ଡବଲ ଏକ୍ସେଲ ଟ୍ରିପଲ ଏକ୍ସେଲ 4XL ଯାଏ ଅଛି 4XL 4XL 5XL ଏଥର ତ ଅଣ୍ଟା ଆସିଛି 42 44 46 ତାହେଲେ ସମସ୍ତେ ରେଡି ସମସ୍ତ ନା ମଝିରେ ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି କିଛି ଲୋକ ଆସିଲେ ଫେରିଗଲେ କହିଲେ ଭାଇ ଆଉ ମୁଁ ଯାଇଥିଲୁ ବଡ଼ ସାଇଜ୍ ମିଳିଲାନି ଆମକୁ ଏଇଟା ଡବଲ ଏକ୍ସେଲ ଅଛି କାର୍ଗୋଟା ପିନ୍ଧିଛି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ ବଢ଼ିଆ ହେଇଛି ବୁଝିଲ ମସ୍ତ ଲଜ୍ ପାଇଁ ଗୁଡ୍ ଇଭିନିଂ ସୁସନ୍ଧ୍ୟା ସୁଜିତ ଏଇ ଲାଇଭ୍ ଯାଇଛନ୍ତି ଆଉ ମୁଁ ଏଥିପାଇଁ କରୁଛି ଭିଡ଼ିଓଟା ପରଦିନ ମୁଁ ଗୋଟେ ଲଟ୍ରି ସିଷ୍ଟମ୍ଟା କରିଥିଲି ଏ ଭାଇ ଜଣେ ଆସିଲେ ଆମର କଟକର ତାଙ୍କର ଲଟ୍ରି ଉଠିଥିଲା 15 ଟଙ୍କାର ତାଙ୍କୁ ମୁଁ ଲାଇଭ୍ରେ ବି 10 ଥର କଲ୍ କରି ସେ ଉଠେଇଲେନି ତାପରେ ଘରେ ଯାଇକି କଲ୍ କରି ସେ ଉଠେଇଲେନି ରେସ୍ପନ୍ସ ଦେଲେନି ବଟ୍ ମୋତେ ତାପରେ ମେସେଜ୍ ଆସିଲା ଯେ ସୁଜିତ ତମେ ଫ୍ରଡ଼୍ କରିଦେଉଛ କି ମୁଁ ନା ନା ପୁଣି ବି ଆଜି ଦିନବେଳା କଲ୍ କରିବି ବଟ୍ ସେ ଭାଇ ଜଣେ ହେଉଛନ୍ତି ଏବେ ଆସୁଛନ୍ତି ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଭାଇ ଟିକେ ସତ କହିଲି ମୁଁ ଅଲରେଡି ବି ମୁଁ ଆସିଥିଲି ସପିଂ କରିବାକୁ ଯାହା ମୋର ଉଠିଛି ବୋଲି ମୁଁ ଆଜି ବି ଆସିଥିଲି ଭୁବନେଶ୍ୱର ଏଇ କୁପନ୍ଟା କରିଥିଲି କି ଦେଖିଲି ଆଜ୍ଞା ଏଇ କୁପନ୍ଟା ଏଇ କୁପନ୍ଟା ମୁଁ ଭରିଥିଲି କେତେ ଟଙ୍କା ଆଜି ଦେଖିଲେ 1500 ଟଙ୍କା ରାମଚନ୍ଦ୍ର କର ଆର୍ ତ୍ରିଲୋଚନପୁର ଆଉ ଆପଣ ଠାକୁରଙ୍କୁ ଡାକି ଡକାଡ଼ି ଭଗବାନ ଯେତେ 32 କୋଟି କଣ ଏସବୁ ମୁଁ କି ବୁଝିପାରିଲିନି ଭାଇ ଆମର ସିଷ୍ଟମଟା ମୁଁ କରିଛି ଏଇ 15 ଡେଜ୍ ପାଇଁ ମାନେ ଯାହା ବି ଆପଣ ସପିଂ କରିବେ ଯେତେ ଟଙ୍କାରେ ଆପଣ ସପିଂ କଲେ ଚାହେ 500 ଆରମ୍ଭ କରିକି 10,000 15,000 ଯେତିକି ଟଙ୍କା ସପିଂ କଲେ ଆପଣ ଯେତେବେଳେ ବିଲିଂ କରିକି ଯିବେ ଆପଣଙ୍କୁ ଗୋଟେ କୁପନ୍ ଆମ ପାଖରେ ଭରିବେ ଆପଣଙ୍କ ନାଁ ଆପଣଙ୍କ ମୋବାଇଲ ନମ୍ବର ଡେଟ୍ ଆଉ କେତେ ଟଙ୍କାର ସପିଂ କଲେ ସେ ଆମ ତଳେ ବକ୍ସ ଅଛି ଗଲାବେଳକୁ ଆପଣ ଟିକେ ବୁଲେଇଦେବେ ସେ ବକ୍ସରେ ପଇଲା ତ ନେକ୍ସଟ ମାନେ ଆର ଦିନ ଠିକ 10:30-11 ଭିତରେ ଆମେ ଗୋଟେ ମୋର ଅଛି ଫେସବୁକ୍ ପେଜ୍ ସୁଜିତ ସାହୁ କରିକି ଆପଣ ତ ସବସ୍କ୍ରାଇବ୍ କରିପାରିବେ ନକଲେ ବି ଚଳିବ ଲାଇଭ୍ ଦେଖିବେ କିଛି କିଛି ନେସେସିଟି ନାହିଁ ସେ କୁପନ୍ ସିଷ୍ଟମଟା ଉଠିବ ଯାହାର ବି ଉଠିବ ଯେତିକି ଟଙ୍କା ଉଠିବ ତାକୁ ଯେତିକି ଟଙ୍କା ଯାହାର ବି ଉଠିବ ଅଲରେଡି 5-6 ଜଣଙ୍କୁ ଉଠି ସାରିଲାଣି
ଯାହା ବି ଯେତିକି ଟଙ୍କା ଉଠିଲା ସେଇଟା କ୍ୟାସ୍ ରିଟର୍ନ 8 ଦିଆ ହେବ, ମାନେ 1500 ଟଙ୍କା ମାନେ ଉଠିବ ନା ତା ତ କମ୍ ବେଶୀ, ଯେତେ ଆପଣ ସମସ୍ତେ 5 ଟଙ୍କା କିଣିଥିଲେ 500 ଟଙ୍କା ଆପଣ ଓହୋ ମାନେ ଯେତେ କିଣିଥିଲେ ସେତି ଉଠିବ, ସେତି ଉଠିବ। ଆଚ୍ଛା 5000 ଟଙ୍କା କିଣିଥିଲେ 5000 ଟଙ୍କା ଆପଣ 2000 ଟଙ୍କା କିଣିଥିବେ 2000 ଟଙ୍କା ଆପଣ ଯେତିକି ଟଙ୍କାର କୁପନ ଭରି ଇଏ 15 ଟଙ୍କା କିଣିଥିଲେ 15 ଟଙ୍କା ଉଠିବ, ସେଟା ପୁରା ଫୁଲ କ୍ୟାସ୍ ରିଟର୍ନ। ଖୁସି ହେଇ ପଳେଇଲା, ଭଲ ଲାଗିବ ଭାଇ, ଗୋଟେ କଷ୍ଟମର ଆସ ଖୁସି ହେଇଗଲା ଠିକ କଥା, ମତେ ଖୁସି ଲାଗିଲା ଭାଇ, ମତେ କହିଲେ ପଇସା ଭାଇ ତମେ ଦିଅ ଭାଇ, ମତେ ବି ଖୁସି ଲାଗିଲା ଦାଦା, ନାଇଁ ବଢିଆ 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 ସିଷ୍ଟମ, ଏଇଟା କଣ ସବୁଦିନ ପାଇଁ ଚାଲିବ ତ? ତାପରେ ଆହୁରି ତିନିଟା ଲେଖା କୁପନ ଉଠିବ, ପ୍ରଥମ କୁପନରେ ଯାହା ବାଛିବ ପ୍ରଥମ ଗୋଟେ ମାଗଣା ଜିନ୍ସ, ସେକେଣ୍ଡ ଯାହାର ଉଠିବ ତାର ସାର୍ଟ ଫ୍ରି, ଥାର୍ଡ ଯାହାର ଆସିବ ତାର ଟି ସାର୍ଟ ଫ୍ରି, ଆଉ ଦଶହରାକୁ ବମ୍ପର ପ୍ରାଇଜ୍ ହେଉଛି ଗୋଟେ ବାଇକ୍ ଫ୍ରି। କୋଉ ବାଇକ୍? ବାଇକ୍ରେ ସେ ମାନେ ସେ ବାହାରେ ଲାଇଭ ହବ। ଆଚ୍ଛା ଆଚ୍ଛା, ତ ଏଇ ଟି ସାର୍ଟଟା ଏବେ ଚଏସ୍ କରିଛି, ଆଉ ଦେଖିପାରୁଥିବ ମାନେ ବଢିଆ ଅଫର ସବୁ। ହଁ ଭାଇ ଭାଇ, ମୁଁ ଦେଖି ଯାଉଛି ତମ ବୋଉ, ତ ଏସବୁ ଜିନିଷ ଆଉ ବଢିଆ ଅଫର ଅଛି। ସେ ଭାଇ ଜଣେ କଟକରୁ ଆସିଲେ ନେଇଗଲେ, ଜଷ୍ଟ ଆସିକି ପହଞ୍ଚିଲେ ତ ନେଇଗଲେ, ବଢିଆ ଲାଗିଲା। ଆପଣମାନେ ଆସିକି କିଣିପାରିବେ, ଧର ମାନେ ଯେମିତି କହିଲେ ସେଇ ଅନୁସାରେ ସବୁ କୁପନ୍ ଉଠୁଛି ଆଉ। ଅଫର ଗୋଟେ ବଢିଆ ଅଫର୍ଟା, ଗୋଟେ ଡିଫରେଣ୍ଟ ମାନେ, ଏମିତି ଅଫର୍ ତ କୌଣସି ଶୁଣିନଥିବେ ଆପଣମାନେ, ମୁଁ ବି ଶୁଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ଲାଇଭ୍। ଦେଖନ୍ତୁ ମୋର ସବୁ ଜିନ୍ସର ହାଫ୍ ପ୍ୟାଣ୍ଟ, ଫାଳ ଫାଳ କାଟିକି ବିକୁଛ ନା, ବଢିଆ ହେଇଛି। ଆଉ କିଛି ଅଲଗା କଲର୍ କେତେ ସାଇଜ୍? ମୋ ସାଇଜ୍ ଅଛି ତ, ମୋ ସାଇଜ୍ ରୋଟ ଦେଇଦିଅ, ରୁମ୍ ଦେଖାଉଛି କ'ଣ କଲର୍ଟା, ଏଇ କଲର୍ଟା ହଁ ଏଇଟା ଦିଅ, ହଁ ଟିକେ ଟିକେ ସ୍କ୍ରାଚ୍ ଅଛି, ଭଲ ଲାଗିବ, ବେଶୀ ସ୍କ୍ରାଚ୍ ନାହିଁ, ବଢିଆ ହେଇଛି। ଏଇଟା କେତେ ଆସୁଛି ପ୍ରାଇସ୍? 550 ପାଞ୍ଚଶହ ଟଙ୍କା ଆସିବ, ଡିସକାଉଣ୍ଟ ହେଇକି ଆଉ। ଯେତିକି କଲେକ୍ସନ୍ ଅଛି, କ'ଣ ପିନ୍ଧିବେ କ'ଣ ନେବେ କି ଜାଣି ହେବନି, ମୁଁ ତ ଜାଣିପାରୁନି। ମାନିଆ ପଡ଼ ସାର୍ଟଟା ଦେଲ କେମିତି, ରଙ୍ଗିଲା ଟୋକା, ବଢିଆ ଲାଗିବ କେମିତି ପିନ୍ଧିବା ପାଇଁ, ବାପରେ ପୁରା ଡେଞ୍ଜର ଡେଞ୍ଜର କଲେକ୍ସନ୍ ସବୁ, ଏଗୁଡ଼ା ଆମ ଦ୍ୱାରା ହେବନି। ଆଉ ଏଇଟା ଟିକେ ଭଲ ଲାଗୁଛି, 36ର ହଁ, ବଢିଆ ଅଛି। ଏଇଟା କେତେ ପ୍ରାଇସ୍ ଅଛି? ମୁଁ ଭାବୁଥିଲି ଏଇଟା ଖାଲି ସୋ ପାଇଁ ରଖା ହେଇଛି, କିନ୍ତୁ ଆଧିରେ ପ୍ୟାଣ୍ଟ ଅଛି, ନେଟ୍ ବାସ୍କେଟ ନା, ବଡ ମାନେ କେତେ ବଡ, ବଢିଆ ହେଇଛି ପ୍ୟାଣ୍ଟଟା, କଲର୍କୁ ତା ଯେଉଁ ସ୍ଟିଚିଂ କରାହେଇଛି ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ଭଲ ଲାଗୁଛି ଦୋନ ପ୍ୟାଣ୍ଟଟା। ହଁ ହାଲକା ହାଲକା ସ୍କ୍ରାଚ୍ ଅଛି, ନେଟ୍ ବାସ୍କେଟ ପୁରା ଟଙ୍ଗା ହେଇକି ରହିଛି ଆଉ, ମୁଁ ଆସିଲି କ'ଣ ଏଇଟା ସୋର ଖାଲି ଥୁଆ ହେଇଛି। ଆଉ ଏଇଟା ହେଉଛି ନୋ ଡାଉଟ୍ର ଲଟେରୀ ବକ୍ସ, ଜିତିବି ତ, ଜିତେଇ ଦେବ ଟିକେ ଆଉ ଭାଇ, ଲଟେରୀଟା ପକେଇ ଦେଇଛି, ଲଟେରୀଟା ପକେଇ ଦେଇଛି, ଲଟେରୀଟା ପକେଇ ଦେଇଛ ଏବେ ପକେଇଲ, ସେଟା କାଲି 10:30 ବେଳକୁ ତାଙ୍କ ଲଟେରୀଟା, ଓ 10:30 କେତେଟା ଭିତରେ, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଭାଇଟା ଲଟେରୀଟା ଉଠି ଯାଉ, ଲଟେରୀଟା ବାଛୁଛ କେମିତି, ମାନେ ଇଏ ରହିଲା ଲାଇଭ୍ରେ ଡବା, ମାନେ ପୁରା ଖୋଲା ହେଲା, ହତ ପଶିଲା, ଗୋଳିଆ ହେଲା, ୱାନ୍ ଉଠିଲା, ଯୋଉଟା ଉଠିଲା ଯାହା ଉଠିଲା ତ ଉପଡ଼ା ହବ। ଆଚ୍ଛା ଆଚ୍ଛା, ପୁରା ଲାଇଭ୍ ଯାଇକି, ପୁରା ମାନେ ପୁରା ଡବା ଠୁ ଲାଇଭ୍ ଯିବ, ମାନେ ତା ପୂର୍ବରୁ 5 ମିନିଟ୍ ଫେସବୁକ୍ ଫେସବୁକ୍ ନାଁଟା କହିଦେଲା, ଆଉ ସପ୍ର ଲୋକେସନ୍ ହେଉଛି ନୋ ଡାଉଟ୍, ଠିକ୍ ଅଛି, ପୁରା ମେନ୍ ରୋଡ୍ ଉପରେ ଆମର, ଏଇଟା କ'ଣ ହସ୍ପିଟାଲ ଛକ ତ, ଏଇଟା ଯେଉଁ ଆମର ଇଏ ମନ୍ଦିର କ'ଣ, ସାଇଆ ମନ୍ଦିର, ସପ୍ତଶକ୍ତି ମନ୍ଦିର, ସପ୍ତଶକ୍ତି ମନ୍ଦିର ସାଇଡ଼ରେ, ସାଇଡ଼ରେ ଆମର ବିଦେଶୀ ମଦ୍ୟପାନ ଅଛି, ହେଲା, ସେପଟେ ହେଉଛି ରସୁଲଗଡ଼, ଏପଟେ ହେଉଛି କଟକ, ଏପଟେ ଗଲେ ଆମର ପୁରୀ ବାଇପାସ୍ ଆଉ, ପୁରା ମଝି ସେଣ୍ଟର ଜଙ୍କସନ୍ ଅଛି ଆଉ, ଠିକ୍ ଅଛି, ନିଶ୍ଚୟ ଆସନ୍ତୁ, ସପିଂ କରନ୍ତୁ, ଆଉ ଲଟେରୀଟା ଭରିଆଡ଼େ ଭୁଲିବେନି ଆଉ। ମୁଁ ଚାହୁଁଛି ମୋ ଭାଇର କାଲି ଉଠୁ ସତରେ, ₹2500 ଫେର ସପିଂ କରି ଯିବି ଆଉ, କିନ୍ତୁ ମଜାଦାର ଗେମ୍ ନା ନାହିଁ? ହଁ ନାହିଁ, ବଢିଆ ବଢିଆ, ମତେ ଏଇଠି ମାନେ ଯୋଉଠି ବି ଲାଗୁଛି, ଭାଇ ସବୁ ପ୍ରକାର ଲାଗୁଛି, ଖୁସିଟା ଗୋଟେ ଜିନିଷ ଅଛି ନା, ମଜା ଲାଗୁଛି, ବଢିଆ ଲାଗୁଛି, ସେ ଗୋଟେ ଲୋକ ଖୁସି ହେଇଗଲା, ଓ ନାଇଁ ବଢିଆ ବଢିଆ ଭାଇ, ଆମେ ତ ଆଉ କୁଆଡେ କିଛି ଦେଇପାରୁନୁ, ଇଆଡ଼େ ଚାଲିଯାଉ।
ତ ସେମାନେ ଆଜି ଏ ବ୍ଲଗ୍ରେ ଏତିକି ଭିଡ଼ିଓଟା ଟିକେ ଲେନ୍ଦି ହେଇଯାଇଥିବ ମୋତେ ଲାଗୁଛି, ଆଉ ଆପଣମାନେ ସେମିତି କହୁଛନ୍ତି ଭାଇ ଭିଡ଼ିଓ ଛୋଟ କରନି, ଭିଡ଼ିଓ ଯେତେ ବଡ଼ କରିସକ ଆମେ ଦେଖିବୁ, ଆଉ ମୋତେ ବହୁତ ଖୁସି ଲାଗୁଛି ଭାଇ, ଧନ୍ୟବାଦ, ସେମ୍ ସପୋର୍ଟ କରନ୍ତୁ ମୁଁ ଆପଣମାନଙ୍କ ପାଇଁ ଯେମିତି ହେଲେ ରେଗୁଲାର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ହେଲା, ନୋ ଡାଉଟ୍ ତ ପ୍ରାୟ ଲୋକ ସପିଂ କରୁଥିବେ ଭୁବନେଶ୍ୱର, ଯେଉଁମାନେ ଅଛନ୍ତି ସମୟ ଜାଣିଥିବେ ନୋ ଡାଉଟ୍, ଖାସ କରି ଟୋକା ଟୋକଳିଆ ପିଲାଙ୍କ ପାଇଁ। ଆଉ ଭଲ ଜିନିଷ ହେଲା, କ୍ୱାଲିଟି ଜିନିଷ, କପି ଜିନିଷ କିନ୍ତୁ କ୍ୱାଲିଟି ଜିନିଷ, ଜେନ୍ୟୁନ୍ ଜିନିଷ। ଆଉ କ'ଣ କହିଲେ, କପି ମାନେ କ'ଣ, ମାନେ ଆମେ ଭାବନ୍ତି କପି, କପି ମିନ୍ସ କ'ଣ, କପଡ଼ା ମ୍ୟାଟେରିଆଲ ଅଲଗା, ସେ ଡିଜାଇନ୍ ଆଉ ସେ ଯେଉଁ ଲୋଗୋ ଫୋଗୋ ସବୁ ଦିଅନ୍ତି, ଯେଉଁ ବ୍ରାଣ୍ଡିଂ କରନ୍ତି, ସେଇଟା କହନ୍ତି କପି। ନହେଲେ ଯେଉଁ ମ୍ୟାଟେରିଆଲଟା ଆସେ, ମ୍ୟାଟେରିଆଲ ସବୁ ଡିଫରେଣ୍ଟ ମ୍ୟାଟେରିଆଲ ଆସେ, ଗୋଟେ ବାଙ୍ଗାଲୋର ମାଲ ଆସିବ, ଗୋଟେ ମୁମ୍ବାଇ ମାଲ ଆସିବ, ଗୋଟେ ଦିଲ୍ଲୀ ମାଲ ଆସିବ, ତା ଭିତରେ ସବୁ ମାନେ ଆକାଶ ପାତାଳ ମାନେ ଇଏ ଥିବ, ପ୍ରାଇସ୍ ସେମ୍ ଥିବ, କିନ୍ତୁ ଏ ଜିନିଷଟା ନଷ୍ଟ ହେଇଯାଉଥିବ, ସେ ଜିନିଷଟା ଭଲ ଥିବ। ତ ମ୍ୟାଟେରିଆଲ ଉପରେ ଡିପେଣ୍ଡ କରେ, ଆଉ ଡିଜାଇନ୍ ଆଉ ବ୍ରାଣ୍ଡିଂଟା ରୁହେ କପି, ସେଇଟା ହେଲା କଥା, ଖୋଲା କଥା, ଯେଉଁଟା ସତ ଏଇଟା ସତ, ଆପଣଙ୍କ ପାଇଁ ମିଛ କହିବି। କିନ୍ତୁ ସୁଜିତ ଭାଇ ବହୁତ ବଢ଼ିଆ, ମାନେ ଆମର ଟିକେ ଭାଇ ଭାଇର ସମ୍ପର୍କ, ତ ଆଉ ମୁଁ ତ ସେଥିପାଇଁ ତାଙ୍କ ପାଇଁ ତାଙ୍କୁ ପ୍ରାୟ ଆସେ। ମୁଁ ତ ଡେଲି ଯେଉଁଟା ୟୁଜ୍ କରେ ନା, ମୋତେ ଜାଣିଛନ୍ତି ମୁଁ ଅଲଗା ଜାଗାରୁ କିଣା ଯାଏ, କିନ୍ତୁ ମୁଁ ଯେଉଁଟା ରେଗୁଲାର ୟୁଜ୍ କରେ, ଧର ଗୋଟେ ମୁଁ ଆଜି ଯେମିତି ଦେଖିଲି କାର୍ଗୋ ଭାଇ ଗୋଟେ ପୋଷ୍ଟ କରିଥିଲେ, ହଁ ଆଉ ଗୋଟେ ଜିନିଷ, ଫେସବୁକ୍ରେ ଆପଣ ଯାଇକି ସେଠି ଫଲୋ କରିଦେବେ ଭାଇଙ୍କ ଇଏକୁ, ଯଦି କିଛି କିଣିବାର ଥିବ, ଭାଇ ସବୁବେଳେ ତ ଭିଡ଼ିଓ ଲାଇଭ୍ ଆସୁଛନ୍ତି, ନହେଲେ ଭିଡ଼ିଓ ପକାଉଛନ୍ତି, ତ ଆପଣମାନେ ଜାଣିପାରିବେ, ସାଙ୍ଗେ ସାଙ୍ଗେ ଅପଡ଼େଟ୍ ପାଇଯିବେ, ଯାଇକି ଆଣିପାରିବେ, ବଢ଼ିଆ ପ୍ରାଇସ୍। ଆଉ ଆମ ଭାଇମାନେ ଯେଉଁମାନେ ଯିବେ, ଭାଇଙ୍କୁ କହିଦେବେ କି ବାସଦେବ ଭିଡ଼ିଓ ଦେଖିକି ଆମେ ଆସୁଛୁ, ଆପଣଙ୍କୁ ଟିକେ ସ୍ପେଶାଲ ଡିସ୍କାଉଣ୍ଟ ମିଳିବ। ଆଉ ଏବେ ଯେଉଁ ଅଫର୍ ଚାଲିଛି ନା, ମସ୍ତ ଅଫର୍ ହେଲା, ଅଫର୍ର ସୁଯୋଗଟା ଯେମିତି ହେଲେ ନିଅନ୍ତୁ, ମୋତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି। ଦେଖନ୍ତୁ ଏମିତି କିଏ ଅଫର୍ ଦେଉଛି, ବିଜନେସ୍ ତ ସମେତ କରୁଛନ୍ତି, ଏମିତି କିଛି ଅଫର୍ ଦେଲେ କ'ଣ କି, ଏକ ତାଙ୍କର ବିଜନେସ୍ ତ ହଁ ଏଇଟା ବିଜନେସ୍ ପାଇଁ ହେଉଛି, କିନ୍ତୁ ଗୋଟେ କଷ୍ଟମର୍ ତ ଆଟଲିଷ୍ଟ ଖୁସି ହେଇକି ଯାଉଛି ନା ନାହିଁ, ସେଇଟା ହେଲା କଥା। ଗୋଟେ କଟକ ଗୋଟେ ଭାଇ ଆସିଥିଲେ, 2500 ଟଙ୍କାରେ ସପିଂ କରିଥିଲେ, ତାଙ୍କୁ ମିଳିଲା ସରି 1500 ଟଙ୍କା, ତାଙ୍କୁ ମିଳିଲା 1500 ଟଙ୍କାର ଉପରେ ଡାଇରେକ୍ଟ କ୍ୟାସ୍ବ୍ୟାକ୍, ତ ଏଇଟା ଭଲ କଥା ନା ଭାଇ। ଆଉ ଆଜି କିଣିବେ ନା, କାଲି ସକାଳେ ଦରକାର ବୋଲି ଆପଣଙ୍କୁ ବି ଆସିପାରେ, ସେଇଟା କଥା, ମୁଁ ପକେଇ ଆସିଛି, ମୋର 2500 ଟଙ୍କା ମିଳିଯିବନି, 2500 ଟଙ୍କା ମିଳିଯିବନି, ମୁଁ ଆହୁରି ଥରେ ଯାଇକି ଆଉ ଥରେ ସପିଂ କରିଦେଇ ପଳେଇ ଆସିବି, ହେଲା ମୋର ଡବଲ ସପିଂ ହେଇଯିବ। ତ ଏସବୁ ଜିନିଷ, ଆଉ ଆଜି ଭିଡ଼ିଓଟା କେମିତି ଲାଗିଲେ ଏସବୁ କମେଣ୍ଟ କରି କହିବେ, ନୋ ଡାଉଟ୍ର ଲୋକେସନ୍, ଭାଇଙ୍କର ପେଜ୍, ଆଉ ବାକି ଏ ଭିଡ଼ିଓରେ ଯାହା ଯାହା ମୁଁ କହିଛି କି ଆର ଲୋକେସନ୍, ତାର ଲିଙ୍କ୍, ଯାହା ବି ସବୁକିଛି ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ଠିକ୍ ଅଛି, ତଳେ ବକ୍ସରେ ଯାଇ ଦେଖନ୍ତୁ, ସବୁକିଛି ଆପଣଙ୍କୁ ମିଳିଯିବ। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଲେ ନିଶ୍ଚୟ କମେଣ୍ଟ କରି କହିବେ, ଯଦି ଟିକେ ବି ଭଲ ଲାଗିଥିବ ନିଶ୍ଚୟ ସେୟାର କରନ୍ତୁ, ଆଉ ଲାଇକ୍ କରିବା ତ କେହି ଭୁଲିବେନି। ଦେଖ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ ରହିଲି, ଜୟ ଜଗନ୍ନାଥ।